दरबार उपस्थित होई हां हां उपस्थित होई प्रथमे तार गुरु को पाद पद्म देव को वंदना करूछि। अच्छा की होई वंदना करूछि। हे गुरु तुम्हें मंगलमय कृपा विमुक्ति
ଶୁଣିଦେବେ ମୋ ବିଦ୍ୱାନ ମଣ୍ଡଳୀ। ଆଜି ହେଉଛି ପୂର୍ଣ୍ଣଚନ୍ଦ୍ର ଦାସଙ୍କର ଚତୁର୍ଦଶ ଦିବସ। ସେଇ ଅବସରରେ ଘର ଲୋକ ଯୋଗାଇ ଦେଇଛନ୍ତି ନାମ ସଂକୀର୍ତ୍ତନ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ପରିବାରର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଭାବ ବିନୋଦିଆ ଠାକୁର ମୋର ଭାବ ବିନୋଦିଆ ଠାକୁର ମୋର জীব জীবন ভবানীরে মুনি শরণ বলি
5